ନିଜ ପାର୍ଟନରକୁ ଅନ୍ୟ କାହା ସହ ତୁଳନା କରିବା ବନ୍ଦ କରିଦିଅ। କିଛି ଆକ୍ଟର୍ସ କିମ୍ବା ସୋସିଆଲ ମିଡ଼ିଆ କପଲ୍ସ ମାନଙ୍କର ବଣ୍ଡ ଦେଖି କିମ୍ବା ନିଜ ଫ୍ରେଣ୍ଡର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଓ ଅନ୍ୟ ସ୍ୱାମୀ ବା ସ୍ତ୍ରୀଙ୍କୁ ଦେଖି ନିଜର ଲାଇଫ୍ ପାର୍ଟନରକୁ କମ୍ପେୟାର କରିବା ବନ୍ଦ କରିଦିଅ। ଗୋଟେ ସରଳ କଥାଟି କହୁଛି, ତୁମକୁ ଯେ ପର୍ଯ୍ୟନ୍ତ ଯେକୌଣସି ଜିନିଷର ଗ୍ରାଉଣ୍ଡ ରିଆଲିଟି ବିଷୟରେ ଜଣା ନାହିଁ, ସେ ପର୍ଯ୍ୟନ୍ତ ସେ ସବୁ ଜିନିଷ ନିଜ ଘରେ ବା ନିଜ ସମ୍ପର୍କରେ ଆପ୍ଲାଏ କରିବା ବନ୍ଦ କରିଦିଅ। ଏହାଦ୍ୱାରା କିଛି ହେବନି। ଯେଉଁ କ୍ରିଏଟର୍ସ ରିଲ୍ସ ବନାଉଛନ୍ତି ବା ସୋ ଅଫ୍ କରୁଛନ୍ତି, ସେମାନେ ନିଜର ପପୁଲାରିଟି ଓ ନିଜର ଭ୍ୟୁଜ୍ ଆଣିବା ପାଇଁ ଭଲ ଭଲ ଜିନିଷ ସୋ କରୁଛନ୍ତି, ଯାହାଦ୍ୱାରା ତୁମେ ବେଶୀ ଏହାକୁ ପସନ୍ଦ କରିବ। ବଟ୍ ଆକ୍ଚୁଆଲି ଗ୍ରାଉଣ୍ଡ ରିଆଲିଟି କ'ଣ, ତାହା କେହି ଜାଣିନାହାନ୍ତି। ସବୁ ସମ୍ପର୍କରେ ଝଗଡ଼ା, ଡିଷ୍ଟର୍ବାନ୍ସ ଓ ପ୍ରୋବ୍ଲେମ୍ସ ଥାଏ। ତାମାନେ ଏହା ନୁହଁ କି କିଛି ଫଟୋ, ଭିଡ଼ିଓ ଦେଖି ଆମ ସମ୍ପର୍କରେ ପ୍ରୋବ୍ଲେମ୍ସ ଆମେ ନିଜେ ହିଁ କ୍ରିଏଟ୍ କରିବୁ।